ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଚେସ୍ ଶିଖିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଚେସ୍ ବୋର୍ଡ଼ର 64ଟି ଯେଉଁ ଘର ଅଛି ତା ବିଷୟରେ ଆଲୋଚନା କରିଥିଲେ ଏବଂ ତାର ନାମକରଣ କିପରି କରାଯାଏ ସେ ବିଷୟରେ ଶିଖିଥିଲେ। ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଆମେ ଚେସ୍ ଗୋଟିକୁ ଚିହ୍ନିବା ଏବଂ ସେ ଗୋଟି ଗୁଡ଼ିକୁ କେମିତି ସଜା ହୋଇ ରଖା ହୁଏ ବୋର୍ଡ଼ରେ ସେ ବିଷୟରେ ଜାଣିବା। ଚେସ୍ରେ ସର୍ବମୋଟ 32ଟି ଗୋଟି ଥାଏ। ସେଇ 32ଟି ଗୋଟିରୁ 16ଟି ଗୋଟି ହ୍ୱାଇଟ୍ କଲର୍ର ହୋଇଥାଏ, ସେ ଗୋଟେ ପ୍ଲେୟାରଙ୍କୁ ମିଳେ, ଆଉ ଅନ୍ୟ ପ୍ଲେୟାରଙ୍କୁ ବ୍ଲାକ୍ କଲର୍ର ବାକି 16ଟି ଗୋଟି ମିଳେ। ଚାଲନ୍ତୁ ଦେଖିବା ସେ ଗୋଟି ଗୁଡ଼ିକ କ'ଣ। ପ୍ରଥମ ଗୋଟି ହେଲା ପନ୍ ବା ସିପାହୀ। ପ୍ରତ୍ୟେକ ପ୍ଲେୟାରଙ୍କୁ 8ଟି ଲେଖାଏଁ ପନ୍ ମିଳେ। ଏ ହେଉଛି ହ୍ୱାଇଟ୍ର ପନ୍, ଏ ହେଉଛି ବ୍ଲାକ୍ର ପନ୍। ଚାଲନ୍ତୁ 8ଟି ଯାକ ପନ୍କୁ ତାଙ୍କର ଯେଉଁ ଘରେ ସଜା ହୁଏ ସେ ଅନୁସାରେ ସଜେଇ ଦେବା। ହ୍ୱାଇଟ୍ର ପନ୍ ଏଇ ଦ୍ୱିତୀୟ ଘରେ ରୁହନ୍ତି ଏବଂ ବ୍ଲାକ୍ର ପନ୍ ଏଇ ସପ୍ତମ ଘରେ ରୁହନ୍ତି। ଏମାନେ ତାଙ୍କ ପଛକୁ ରହୁଥିବା ତାଙ୍କର ଅନ୍ୟ ଗୋଟିମାନଙ୍କୁ ସୁରକ୍ଷା ଦିଅନ୍ତି। ପନ୍ ପରେ ଆସେ ରୁକ୍, ରୁକ୍ ବା ହାତୀ। ପ୍ରତ୍ୟେକ ପ୍ଲେୟାରଙ୍କୁ 2ଟି ଲେଖାଏଁ ହାତୀ ମିଳେ, ଆଉ ସେଇ ହାତୀ ଗୁଡ଼ିକ 2 କୋଣରେ ରୁହନ୍ତି। ହ୍ୱାଇଟ୍ର ରୁକ୍ ତାର 2 କୋଣରେ ରୁହନ୍ତି ଏବଂ ବ୍ଲାକ୍ର ରୁକ୍ ବ୍ଲାକ୍ର 2 ସାଇଡ଼୍ରେ ରୁହନ୍ତି। ରୁକ୍ ପରେ ଆସେ ନାଇଟ୍ ବା ଘୋଡ଼ା। ହ୍ୱାଇଟ୍ର ଘୋଡ଼ା ରୁକ୍ର ଠିକ୍ ସାଇଡ଼୍ରେ ରହେ, ସେଇଭଳି ବ୍ଲାକ୍ର ବି ଘୋଡ଼ା ବ୍ଲାକ୍ର ଠିକ୍ ବ୍ଲାକ୍ ରୁକ୍ର ଠିକ୍ ସାଇଡ଼୍ରେ ରହେ। ଘୋଡ଼ା ପରେ ଆସେ ବିଶପ୍, ଯିଏକି ଘୋଡ଼ାର ଠିକ୍ ସାଇଡ଼୍ରେ ରହେ। ବିଶପ୍ ବା ହିନ୍ଦୀରେ ତାକୁ ଓଟ ମଧ୍ୟ କହନ୍ତି। 2ଟି ଯାକ ବିଶପ୍ ଘୋଡ଼ାର ଠିକ୍ ସାଇଡ଼୍କୁ ରହେ ଏବଂ ହ୍ୱାଇଟ୍ର ବିଶପ୍ ମଧ୍ୟ ହ୍ୱାଇଟ୍ର ଘୋଡ଼ା ସାଇଡ଼୍ରେ ରହେ। ବିଶପ୍କୁ ରଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ପ୍ଲେୟାରଙ୍କର 2ଟି ଲେଖାଏଁ ଘର ଫାଙ୍କା ପଡ଼ିଛି। ଏଇ ଘର ହ୍ୱାଇଟ୍ର ଏଇ ଘର ଏବଂ ବ୍ଲାକ୍ର ଏଇ ଘର। ଏହି 2 ଘରେ ଉଭୟ ପ୍ଲେୟାରଙ୍କର ରାଜା ଏବଂ ରାଣୀ ରହନ୍ତି। ରାଣୀକୁ କୁଇନ୍ ବୋଲି କୁହାଯାଏ, ଆଉ ସେ ରାଣୀ ଦେଖିବାକୁ ହ୍ୱାଇଟ୍ର ଏଇଭଳି ଆଉ ବ୍ଲାକ୍ର ରାଣୀ ଦେଖିବାକୁ ଏଇଭଳି। ଯେଉଁ 2ଟା ଘର ବଳକା ଅଛି, ହ୍ୱାଇଟ୍ର ରାଣୀ ହ୍ୱାଇଟ୍ ଘରେ ରହେ ଏବଂ ବ୍ଲାକ୍ର ରାଣୀ ବ୍ଲାକ୍ ଘରେ ରହେ। ଏବଂ ସର୍ବଶେଷରେ ଯେଉଁ 2ଟି ଘର ବଳି ଯାଇଛି ସେଠି ରାଜାକୁ ରଖାଯାଏ। ଏ ହେଲା ରାଜା, ଯିଏକି ଚେସ୍ର ସବୁଠୁ ମୂଲ୍ୟବାନ ଗୋଟି, କାରଣ ରାଜା ମଲେ ଖେଳ ସରିଯାଏ। ଆଉ ବଳକା ଘରେ ଏବେ ଆମେ 2 ରାଜାଙ୍କୁ ରଖିଦେବା। ଏବେ ଆମର ଚେସ୍ ବୋର୍ଡ଼ ସଜାଇବା ସମ୍ପୂର୍ଣ୍ଣ ହୋଇଛି। ଏବେ ମୁଁ ଆଶା କରୁଛି ଆପଣମାନେ ସବୁ ଗୋଟିର ନାମ ମନେ ରଖିଥିବେ, ତଥାପି ଆଉ ଥରେ କହିଦେଉଛି। ଏ ହେଲା ପନ୍, ଏ ହେଲା ରୁକ୍, ଏ ହେଲା ନାଇଟ୍, ଏ ହେଲା ବିଶପ୍, ଏ ହେଲା କୁଇନ୍, ଏ ହେଲା କିଙ୍ଗ। ଓଡ଼ିଆରେ କହିଲେ ଏ ହେଉଛି ସିପାହୀ, ଏ ହେଉଛି ହାତୀ, ଏ ହେଉଛି ଘୋଡ଼ା, ଏ ହେଉଛି ଓଟ, ଏ ହେଉଛି ରାଜା ଏବଂ ଏ ରାଣୀ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଗୋଟିମାନଙ୍କୁ କେମିତି ଚଲାଯାଏ ସେ ବିଷୟରେ ଶିଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।